ଥାଏ ସିନ୍ଥିରେ ନାରୀ ଯୋଉ ସିନ୍ଦୁର ଲଗାଏ ତାକୁ କୁହାଯାଏ ସତୀ ସିନ୍ଦୁର। କପାଳ ଯୋଉ ସିନ୍ଦୁର ଲଗାଏ ତାକୁ କୁହାଯାଏ ପତି ସିନ୍ଦୁର। କଣ୍ଠରେ ଯୋଉ ସିନ୍ଦୁର ଲଗାଏ ତାକୁ କୁହାଯାଏ ଭକ୍ତି ସିନ୍ଦୁର ଏବଂ ଶଙ୍ଖାରେ ଯୋଉ ସିନ୍ଦୁର ଲଗାଏ ତାକୁ କୁହାଯାଏ ପ୍ରୀତି ସିନ୍ଦୁର। ଏବଂ ଗୋଡ଼ ମୁଦିରେ ଟୋପାଏ ସିନ୍ଦୁର ଲାଗିଥାଏ ଯେତେବେଳେ ଗୋଟେ ଝିଅ ବିବାହର ଯୋଗ୍ୟ ହୋଇଯାଏ। ଯାହା ସବୁ ଆଭୂଷଣ ପିନ୍ଧେ ଗ୍ରାମ ଦେବତୀଙ୍କ ପାଖକୁ ଯେତେବେଳେ ଦିଅ ମଙ୍ଗୁଳିତ ହେବାକୁ ଯାଏ ସେ ସିନ୍ଦୁର ଟିକେ ଆସି ଗୋଡ଼ ମୁଦିରେ ଲଗେଇ ଦିଆଯାଏ। ଯୋଉ ସିନ୍ଦୁରର ନାଁ ହଉଛି ରତି ସିନ୍ଦୁର। ମୋର ମା ମାନେ ବାପା ମାନେ ସତୀ ସିନ୍ଦୁର ରହିଲା ସିନ୍ଥିରେ। ଯେଉଁମାନେ ସତୀ ସିନ୍ଦୁର ସିନ୍ଥିରେ ଲଗାନ୍ତି ସୀତାମା ହନୁମାନଙ୍କୁ କହିଲେ ତାଙ୍କ ସ୍ୱାମୀଙ୍କର ମଙ୍ଗଳ ହବ। କପାଳରେ ଯୋଉମାନେ ସିନ୍ଦୁର ନାହାନ୍ତି ତାଙ୍କ ସ୍ୱାମୀ ଯୁଆଡେ ଦେଖି ତାଙ୍କ ସ୍ତ୍ରୀକୁ ଯିବେ ଶୁଭ ହବ। ଗୋଟେ ନାରୀ ଆଜ୍ଞା ମନ୍ଦିରକୁ ଗଲେ ସତୀ ସିନ୍ଦୁର ଆଉ ପତି ସିନ୍ଦୁର ଜାଗାରେ ସିନ୍ଦୁର ଲଗେଇ ପାରିବନି, ଲଗେଇବ ତାର କଣ୍ଠରେ, ତା ନା ଭକ୍ତି ସିନ୍ଦୁର।